ସେମାନେ ଆପଣଙ୍କ ଘରେ ବାସ୍ନା ବିଛାନ୍ତି, ଭଗବାନଙ୍କ ସହ ଯୋଡ଼ି ହେବାର ମାଧ୍ୟମ ପାଲଟନ୍ତି। ଏ କାଠିର କାହାଣୀ ଖୁସି କଲା ଭଳି ଆମେ ଆପଣଙ୍କୁ ପୁରା କାହାଣୀ ଶୁଣାଇବୁ। ପ୍ରଥମେ ଦେଖି ନିଅନ୍ତୁ ଏ କାହାଣୀର ସଫଳ ଚରିତ୍ରଙ୍କୁ। ଅଛନ୍ତି ସାଇକ୍ରିଷ୍ଣା ମହାନ୍ତି। ତାଙ୍କ ସଂଘର୍ଷ ଓ ସଫଳତାର କାହାଣୀ ଶୁଣିଲେ ଆପଣ ବି କହିବେ ସାବାସ ସାଇକ୍ରିଷ୍ଣା। ଆଜିର ନାରୀର ସେ ଆଉ ଏକ ରୂପ ଯେ ନିଜ ଚଳିବା ସହ ଅନ୍ୟକୁ ଦେଇଛନ୍ତି ରୋଜଗାର। ସେ ଏବେ ସଫଳ ଉଦ୍ୟୋଗୀ ଆଉ ଅନେକ ନାରୀଙ୍କ ପାଇଁ ଆଶା। ଷ୍ଟାର୍ଟ କରିଥିଲି ଆକ୍ଚୁଆଲି ଚାରି ଜଣ ମହିଳାଙ୍କ ପାଇଁକା ନେଇକି, ତାପରେ ଧୀରେ ଧୀରେ ଆମେ ଗୋଟେ ମାସ ଭିତରେ ଆଉ ଦୁଇ ଜଣଙ୍କୁ ବି ଆଡ଼୍ କରିଥିଲୁ। ସେତେବେଳେ ଭାବିଲେ କି ଯେଉଁ ଜିନିଷଟା ହେଇପାରିବ, ଯଦି ତାଙ୍କର ସେମାନେ କାମ ବି କରିପାରିବେ ଆଉ କିଛି ସୋର୍ସ ଅଫ୍ ଇନକମ୍ ବି ତାଙ୍କ ପାଇଁ ହେଇପାରିବ, ଡେଭଲପମେଣ୍ଟ ବି ଆଟଲିଷ୍ଟ ହେଇପାରିବ। ତ ସେତେବେଳେ ଯେହେତୁ ମୁଁ ଅଲରେଡ଼ି ସୋଲାର ରିଲେଟେଡ଼୍ କାମ କରୁଛୁ, ଏବେ ବି ସେତେବେଳେ ବି କରୁଥିଲି, ତ ସେତେବେଳେ ଭାବିଲେ କି ଯେଉଁ ଅଗରବତୀ ଯେଉଁଟାକି ଆଟଲିଷ୍ଟ ସବୁ ସ୍ତ୍ରୀ ଲୋକମାନେ କରିପାରିବେ ଆଉ ସେଇଟା ସୋଲାର ଥ୍ରୁରେ ଚାଲିପାରିବ, ଯେଉଁଥିରେ ଆମକୁ ଏନ୍ଭାରମେଣ୍ଟକୁ କିଛି ବ୍ୟାଡ଼୍ ଇଫେକ୍ଟ ନ ରହିବ, ସେଇଭଳିଆ ଜିନିଷ କିଛି କରିବାକୁ ଚାହୁଁଥିଲି। ତ ସୋଲାର ମେସିନ୍ ଦ୍ୱାରା ମୁଁ ଅଗରବତୀ ମେସିନ୍ ଗୁଡ଼ାକୁ ଚଲାଇବାକୁ ଚେଷ୍ଟା କଲି। ଧୀରେ ଧୀରେ ପ୍ରଡକ୍ସନ୍ ବି ବଢ଼ି ବଢ଼ି ଚାଲିଛି, ଲୋକଙ୍କର ଏଠି ଜାଣିଲା ପରେ ଲୋକଙ୍କ ଡିମାଣ୍ଡ ବି ବହୁତ ବଢ଼ିଛି କ୍ୱାଲିଟି ପ୍ରଡକ୍ଟ ସକାଶେ। ତ ଫ୍ୟୁଚର୍ରେ ଆଉ ଟିକେ ବଢ଼େଇବାକୁ ବି ପ୍ଲାନିଂ ଅଛି। ମେସିନ୍ ଚାଲିଛି, ଜଣେ ପ୍ରଫେସନାଲ୍ ଅପରେଟର ଭଳି କାମ କରୁଛନ୍ତି ଏ ମହିଳାମାନେ। ମିକ୍ସିଂ, ବାଛିବା, ରଙ୍ଗ ଦେବା, ସଜାଇବା ପରେ ଶୁଖାଇବା, ସବୁକିଛି ଏମାନେ କରନ୍ତି। ସମସ୍ତେ ମଲ୍ଟି ଟ୍ୟାଲେଣ୍ଟେଡ୍। ପ୍ରତିଦିନ 200 କେଜିରୁ ଅଧିକ ସାମଗ୍ରୀ ରେଡି ହୁଏ। ଗୋଟିଏ ମେସିନ୍ରୁ ହାରାହାରି 60 କେଜି ପଡ଼େ। ଟାଇମିଂ ଯଦିଓ 10:30 ଯାଏ ରହିଛି, ତଥାପି ସେମାନେ ଫ୍ଲେକ୍ସିବୁଲ୍। ବାସ୍ ସେମାନଙ୍କ କଠିନ ପରିଶ୍ରମ ଓ ସାଇକ୍ରିଷ୍ଣାଙ୍କ ଗାଇଡ଼େନ୍ସରେ ଆପଣଙ୍କ ପାଖରେ ପହଞ୍ଚିଯାଏ ସୋଲାର ଇନ୍ଫ୍ରା ଅଗରବତୀ। ସାଇ ମ୍ୟାଡ଼ାମ୍ଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଯୋଗୁଁ ଆମେ ପିଲାମାନଙ୍କର ବି ବହୁତ ଅସୁବିଧା ହେଉଥିଲା, ପାଠ ସାଠ ପଢ଼ିବା ପାଇଁ ପଇସା ବି ହୁଏନି। ଏବେ ଏବେ ଆଉ କିଛି ଅସୁବିଧା ନାହିଁ, ଘରେ ଏମିତି ବେକାର ବସିଥିଲୁ, କାମ କିଛି ନଥିଲା, ଟାଇମ୍ ଗୁଡ଼ାକ ସବୁ ୱେଷ୍ଟ ହେଉଥିଲା, ସେଥିପାଇଁ ଭାବିଲୁ କିଛି ଗୋଟେ କାମ ମିଳନ୍ତା ଆମ ପାଇଁ। ସାଇ ମ୍ୟାଡ଼ାମ୍ ଆସିଲେ ଏଠି ଗୋଟେ କମ୍ପାନୀ ଖୋଲିବାରୁ ସେଇଠୁ ସୁଷମା ଆପାଙ୍କ ସହିତ ଦେଖା ହେଲା, ସାକ୍ଷାତ ହେଲା, ତାପରେ କଥାବାର୍ତ୍ତା ହେବାରୁ ତାପରେ କଥା ହେଇକି ମ୍ୟାଡ଼ାମ୍ଙ୍କ ସହିତ ଆସି କମ୍ପାନୀ ଜଏନ୍ କଲୁ। ତାପରେ ଜଏନ୍ କଲା ପରେ ଯାହା ହଉ ଦୁଇ ପଇସା ପାଇଲା ପରେ ପିଲାମାନଙ୍କ ଭବିଷ୍ୟତ ଟିକେ ମାନେ ଇମ୍ପ୍ରୁଭ୍ କରିପାରୁଛୁ, ନିଜର ବି ଖର୍ଚ୍ଚ କାହା ସହିତ ମାନେ ଆମେ ସେ ଇଏ କରିପାରୁନୁ, ନିଜେ ନିଜେ ନିଜ ଗୋଡ଼ରେ ଠିଆ ହେଇକି ଇଏ କରିପାରୁଛୁ। ଆମର ପର୍ ଡେ 200 କେଜିସ୍ର ପାଖାପାଖି ପ୍ରଡ଼କ୍ଟ ବାହାରୁଛି। ଗୋଟେ ଗୋଟେ ମେସିନ୍ ଗୋଟେ ଗୋଟେ ମହିଳାମାନେ ନିହାତି 60 କେଜିସ୍ର ପାଖାପାଖି ଆମର ବାହାର କରୁଛନ୍ତି, ଅଗରବତୀ ବାହାର କରୁଛନ୍ତି। ଦେଖ ସେମାନଙ୍କୁ ଖାଲି ପ୍ରଡ଼କ୍ସନ୍ କେବଳ ଦାୟିତ୍ୱ ନଥାଏ, ଏମାନେ ଆକ୍ଚୁଆଲି ମଲ୍ଟି ଟ୍ୟାଲେଣ୍ଟେଡ଼। ଏମାନେ ନିଜେ ମିକ୍ସିଂ ବି କରନ୍ତି, ମେସିନ୍କୁ ଚଲାନ୍ତି ବି, ବାଛନ୍ତି, ଏଥିରେ ବହୁତ ପ୍ରୋସେସିଂ ଛୋଟ ଛୋଟ ମାଇନ୍ୟୁଟ୍ ପ୍ରୋସେସ୍ ବି ଏଥିରେ ଇନଭଲ୍ଭ ଅଛି। ଆକ୍ଚୁଆଲି ଆଗକୁ ମୋର ଲକ୍ଷ୍ୟ ରହିଛି କି ମୁଁ ଆଉ ଏଠିକାର ଯେଉଁମାନେ ଅଛନ୍ତି ସ୍ତ୍ରୀ ଲୋକମହିଳାମାନେ ଏଇ ପାଖରେ ରହୁଛନ୍ତି, ତାଙ୍କୁ ଇମ୍ପ୍ଲିମେଣ୍ଟ ଦେବି, ଏମାନଙ୍କର ଲାଇଭଲିହୁଡ଼ ଟିକେ ଆଉ ଟିକେ ଡେଭଲପ୍ କରିବାକୁ ଚେଷ୍ଟା କରୁଛି। ତାଙ୍କର ଛୁଆମାନଙ୍କର ଏଜୁକେସନ୍ ଆଉ ତାଙ୍କର ହେଲ୍ଥ ପାଇଁକା ମୁଁ ଗୋଟେ ଷ୍ଟେପ୍ ନେଇଛି ଅଲରେଡ଼ି। ତ କଥାବାର୍ତ୍ତା ଚାଲିଛି ଏମାନଙ୍କର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ବନେଇବା ପାଇଁକା, ଏମାନଙ୍କ PF ESI ବଗେରା ବନେଇବା ପାଇଁକା ପ୍ଲାନିଂ ରଖିଛି। ଏମିତି କିଛି ମହିଳାଙ୍କୁ ରୋଜଗାର ଦେଇକି ବେଶ୍ ଖୁସି ସାଇକ୍ରିଷ୍ଣା। ଆଗକୁ ମନରେ ଇଚ୍ଛା ଆହୁରି ଅନେକ ମହିଳାଙ୍କୁ ବି ରୋଜଗାର ଦେବେ, ଜୀବନଶୈଳୀ ବଦଳାଇବେ, ଶିକ୍ଷା ଦେବେ ଓ ସ୍ୱାସ୍ଥ୍ୟ କଥା ତ ନିହାତି ବୁଝିବେ। ସେପଟେ ସାଇକ୍ରିଷ୍ଣାଙ୍କ ଘରେ ବି ବେଶ୍ ଖୁସି ଝିଅର ଏଭଳି କାମକୁ ନେଇ। ମୋ ବୋହୂକୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ନିଜେ ତ ଇନକମ୍ କରୁଛୁ ଭଲ କଥା, କିନ୍ତୁ ତା ସହିତ ଆଉ ଯେଉଁ 6 ଜଣ 10 ଜଣ 15 ଜଣ ଯେଉଁ ମହିଳା ଅଛନ୍ତି ଅସହାୟ ମହିଳା, ସେମାନଙ୍କୁ ନେଇକରି ଚାଲ, ଯେଉଁମାନଙ୍କୁ ନେଲେ ସେମାନଙ୍କର ଉପକାର ହେବ, ତା ଫଳରେ ଜଗତର ବି ଉପକାର ହେବ। ମୁଁ ଚାହେଁ ମୋ ଝିଅ ବୋହୂ ସବୁ ଆଗକୁ ଯାଆନ୍ତୁ, କାହିଁକିନା ମୁଁ ହାଉସ୍ ୱାଇଫ୍ ନା ଜାଣିଛି ଅସୁବିଧାଟା, ମାନେ ଆଗକୁ କେମିତି ବଢ଼ିବ, ତୋର ସଂସ୍ଥାଟା କେମିତି ବଢ଼ୁ, ଆଉ ଲୋକଙ୍କୁ ତୁ ଆଣେ ସାଙ୍ଗରେ ଆଣିକି ତାଙ୍କର ଉପକାର କର, ନିଜର କର। ପ୍ରଥମେ 7-8 ଜଣଙ୍କୁ ନେଇ କାମ ଆରମ୍ଭ,
ଏବେ ସଂଖ୍ୟା ବଢ଼ିଛି। ଘର ପରିବାର କଥା ବୁଝିବା ପରେ ସମସ୍ତ ମହିଳା ଆସିଯାନ୍ତି ଭୁବନେଶ୍ୱର ଶିଶୁପାଳ ଗଡ଼ରେ ଥିବା ସେଣ୍ଟରକୁ। ଏବେ ଜଣକା ମାସକୁ 7000ରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି। ଆଉ ଏହି ସଫଳତା କେବଳ ଏହି କିଛି ମହିଳାଙ୍କ ପାଇଁ ନୁହେଁ, ଏକଥା ଦର୍ଶାଉଛି ହମ୍ ଭି କିସି ସେ କମ୍ ନାହିଁ।